ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ନିରାଟ ସତ କଥା କହିବାକୁ ଯାଉଛି ଆଜ୍ଞା। ଏଇ କଥାଟି ଶୁଣିବା ପରେ ମୋ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। କଥା ହେଉଛି, କିଛି ଫ୍ୟାମିଲି ଥାଆନ୍ତି, ପୁଅ ଘର ଫ୍ୟାମିଲି, ଯେ ତାଙ୍କ ପୁଅର କିଛି ଡିଜିଜ୍ ଥାଏ। 5 ବର୍ଷ ପୂର୍ବରୁ ବା 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ କିଛି ଡିଜିଜ୍ ଥାଏ, ଯେଉଁ ଡିଜିଜ୍ରେ ଡକ୍ଟର ତାଙ୍କୁ ବାହାଘର ପାଇଁ ମନା କରିଥାନ୍ତି, ତୁମେ ଏଇ ପର୍ସନକୁ ବାହାଘର କରାଅନି। ସେଇଠି ମୋର ତାଙ୍କୁ କହିବାର କଥା କି ଯଦି ଆପଣଙ୍କ ପୁଅକୁ ନା ଡକ୍ଟର ମନା କରିଛି ବା ତାଙ୍କର ପ୍ରେସକ୍ରିପସନ୍ରେ ଲେଖା ଅଛି ଏ ପେସେଣ୍ଟକୁ ବାହାଘର କର ନାହିଁ, ତାହେଲେ ଆପଣ ବାହାଘର କରନ୍ତୁନି। କାହିଁକି ନା ଆପଣଙ୍କର କ'ଣ ବଂଶ ବୁଡ଼ି ଯାଉଛି? ଯଦି ବଂଶ ବୁଡ଼ି ଯାଉଛି ନା ବଂଶ ରକ୍ଷା ପାଇଁ ଚାହୁଁଛନ୍ତି, ତାହେଲେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଦୁଇଟା ଫ୍ୟାମିଲିରେ କଥାବାର୍ତ୍ତା ହେଇକି ବାହାଘର କରାନ୍ତୁ। ନାଇଁ, ରୋଗଟାକୁ ଲୁଚେଇ ଦେଇକି ଗୋଟେ ଝିଅକୁ ଇଆଡ଼ୁ ସିଆଡ଼ୁ ଅଲଗା କଥା କହିକି ଗୋଟେ ଝିଅ ସହିତ ବାହାଘର କରିଦେଲେ। କରିଦେଲା ପରେ ସେ ଝିଅ ଘର ଯଦି ଷ୍ଟ୍ରଙ୍ଗ ଥିବେ ନା, କେସ୍ ବାସ୍ କରିକି ତ ଯାହା କରିବେ। ଯଦି ସେ ଝିଅ ଘର ନର୍ମାଲ୍ ଥିବେ, ମାନେ ନିରୀହ ଲୋକ ଥିବେ, ସେମାନେ କିଛି ଷ୍ଟେପ୍ ନ ନିଅନ୍ତି, ତାହେଲେ ଠିକ୍ଠାକ୍ ଚାଲିବ ସଂସାର ତ ଠିକ୍ଠାକ୍ ଚାଲିବ। କିନ୍ତୁ ସମୟ ଆସିବ ନା, ସେ ସଂସାରଟା ଆପେ ଆପେ ଭାଙ୍ଗିଯିବ ଆଉ ସେଇଠି ହିଁ ଗୋଟେ ଝିଅର ଜୀବନ ବଳି ପଡ଼ିଯିବ, ସେ ଝିଅର ଜୀବନ ନଷ୍ଟ ହେଇଯିବ। ତେଣୁ ମୋର ସେଇ ପୁଅର ବାପା ମା', ତାଙ୍କ ଫ୍ୟାମିଲିକୁ ଅନୁରୋଧ କି ପ୍ଲିଜ୍ ଆପଣ ଏମିତି ଗୋଟେ ଝିଅର ଜୀବନ ନଷ୍ଟ କରନ୍ତୁନି। ଆପଣଙ୍କର ପୁଅ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ କରନ୍ତୁନି। ସେ ଝିଅ ବା ତାଙ୍କ ଫ୍ୟାମିଲି ହୁଏତ ଆପଣଙ୍କୁ କ୍ଷମା କରିଦେଇପାରନ୍ତି, କିନ୍ତୁ ଭଗବାନ ଆପଣଙ୍କୁ କ୍ଷମା କରିବେନି। କାହିଁକିନା ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆପଣ ଡକ୍ଟରଙ୍କ କଥା ନ ମାନିକି ଗୋଟେ ଝିଅର ଜୀବନ ନଷ୍ଟ କରିଛନ୍ତି। ତେଣୁ ଆପଣଙ୍କୁ ତାର ପରିଣାମ ଭୋଗ କରତେ ପଡ଼ିବ, ଏଇ ଜନ୍ମରେ ହିଁ ଭୋଗିବେ। ସେ ଝିଅର ତ ଜୀବନ ନଷ୍ଟ ହେଇଗଲା ତାର, ତାକୁ ଯଦି ଭଗବାନ ଦୟା କରିବେ ତା ଜୀବନ ସେଟଲ୍ ହେବ କି ଯାହା ହେବ। କିନ୍ତୁ ଆପଣ ଯେଉଁ ଅନ୍ୟାୟ କରିଛନ୍ତି ଝିଅ ପ୍ରତି ନା, ସେଥିପାଇଁ ଆପଣ ଭୋଗିବେ, ସେ ପୁଅ ବି ଭୋଗିବ। କାହିଁକି ନା ଗୋଟେ ସଂସାର ଚଲେଇବା, ପରିବାର ଚଲେଇବା, ବାହାଘର ହେଇକି ସ୍ତ୍ରୀ ଛୁଆ ପିଲାକୁ ମ୍ୟାନେଜ୍ କରିବା, ଏଇଟା ହେଉଛି ଦିମାଗର କଥା ହେଲା। ତେଣୁ ସେଭଳି ଲୋକଙ୍କୁ କେବେ ବାହାଘର କରାନ୍ତୁ ନାହିଁ। ବରଂ ଆପଣଙ୍କ ବଂଶ ବୁଡ଼ିଯାଉ ହେଲା, କେବେ ବି ବାହାଘର କରନ୍ତୁ ନାହିଁ। ଯଦି କରୁଛନ୍ତି ତ ଦୁଇ ପକ୍ଷ ପରାମର୍ଶ କରିକି ବାହାଘର କରାନ୍ତୁ।